ପଡ଼ୋଶୀ ରାଜ୍ୟ ଅଛି ଛତିଶଗଡ଼, ସେଠି ଗତକାଲି ପ୍ରାୟ 10,000 କେସ୍ ବାହାରିଛି, ଏବଂ ଆମେ ବି ଦେଖୁଛୁ ଯେ ଆମ ରାଜ୍ୟରେ ପର୍ଟିକୁଲାର୍ଲି ଏଇସବୁ ଛତିଶଗଡ଼ ସହିତ ଲାଗିଛି ଯେଉଁ ଜିଲ୍ଲା ଗୁଡ଼ାକରେ, ସେଠି ଅଧିକା କୋଭିଡ଼ କେସ୍ ବାହାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସବୁ କୋଭିଡ଼ ଅବଜର୍ଭର ମାନଙ୍କୁ ତାଙ୍କର ଜିଲ୍ଲା ଗସ୍ତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ଼ ପରିସ୍ଥିତିର ସମୀକ୍ଷା କରିଥିଲି ଏବଂ ଫିଲ୍ଡରେ ମଧ୍ୟ ବୁଲି କାର୍ଯ୍ୟକ୍ରମ ଦେଖିଥିଲି। ଆଜି ଝାରସୁଗୁଡ଼ାରେ ଆମର ଗୋଟେ ଆଲୋଚନା ହେଲା, ବହୁତ ଭଲ ଆଲୋଚନା ହେଲା। ମୁଁ ଆଉ କଲେକ୍ଟର ଆମେ ସାଙ୍ଗ ହୋଇକି ଯାଇଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି କେମିତି ଭଲରେ ଫିଭର୍ କ୍ଲିନିକ୍ ଚାଲିପାରିବ, କେମିତି ଆମେ ଆଇସୋଲେସନ୍ ପ୍ରପର୍ଲି କରିପାରିବା, ଆଉ ଟେଷ୍ଟିଂ କି କେମିତି ଆମେ ତ୍ୱରାନ୍ୱିତ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। କାରଣ ଅତି ଭଲ କଥା ହେଲା ଆମର ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆର୍ଟିପିସିଆର୍ ଟେଷ୍ଟିଂ ହେଉଛି, କିନ୍ତୁ ତାକୁ ଟିକିଏ ଆହୁରି ଅଧିକା ବଢ଼େଇବାର ଆବଶ୍ୟକତା ରହିଛି। ଆଉ ଗୋଟେ ଭଲ ବ୍ୟବସ୍ଥା ହେଇଛି ଯେ ଯେଉଁ ଲୋକମାନେ ଛତିଶଗଡ଼ରୁ ମାନେ ରାୟପୁରରୁ ବା ମୁମ୍ବାଇରୁ ଫ୍ଲାଇଟ୍ରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଆଡ଼ଭାଇସ୍ ଯେଉଁ କରାଯାଉଛି 7 ଦିନ ହୋମ୍ ଆଇସୋଲେସନ୍ ପାଇଁ, ତେଣୁ ସେଇଟା କେମିତି କଡ଼ାକଡ଼ି ଭାବରେ ଅବଜର୍ଭ କରାଯିବ ସେଇ ବିଷୟରେ ଆଲୋଚନା ହେଲା। ତାପରେ ଆମର ଯେଉଁ ସବୁ ଅଛି କମର୍ସିଆଲ୍ ଏଷ୍ଟାବ୍ଲିଶମେଣ୍ଟ, ସେଠି କେମିତି ସୋସିଆଲ୍ ଡିଷ୍ଟାନ୍ସିଂ ଅବଜର୍ଭ ହୋଇପାରିବ ସେ ବିଷୟରେ ଆଲୋଚନା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମକୁ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ଅଛି, ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ସେମାନେ ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଯେତେ ଦୂର ସମ୍ଭବ ଛତିଶଗଡ଼ ଯିବାରୁ ନିବୃତ୍ତ ରୁହନ୍ତୁ। ଯଦି ନିହାତି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ହିଁ କେବଳ ଯାଆନ୍ତୁ, ନହେଲେ ବର୍ତ୍ତମାନ ଗୋଟେ ଟାଇମ୍ ଯେତେବେଳେ ଆମେ ଆଭଏଡ଼୍ କରିବା କଥା, ଯେଉଁଠି ଯେହେତୁ ସେଠି ବହୁତ କୋଭିଡ଼ କେସ୍ ଅଛି, ଆଭଏଡ଼୍ କରିବା ଏବଂ ଆମେ ଘରୁ ବାହାରିଲା ମାନେ ଯେମିତି ମାସ୍କଟା ବ୍ୟବହାର କରିବା, ଯେଉଁମାନେ ବି ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କୁ ବି ମଧ୍ୟ ମାସ୍କ ବ୍ୟବହାର କରିବା ଦରକାର। ନାଇଁ ଡେଫିନେଟଲି ଫେରିଲା ପରେ ଯେଉଁ ଆପଣମାନେ ଯେଉଁ ମତାମତ ଦେଉଛନ୍ତି ସେ ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଏବଂ ଆକ୍ଚୁଆଲି କୋଭିଡ଼ର ଯେଉଁ ରେସ୍ପନ୍ସଟା ହୁଏ ସେଇଟା ଗୋଟେ କ୍ୟାଲିବ୍ରେଟେଡ୍ ରେସ୍ପନ୍ସ ହୁଏ, ମାନେ ଆମେ କେସ୍ ଦେଖିକି ଆମେ ଡିସାଇଡ଼୍ କରୁ ଯେ କ'ଣ ଆମର ରେସ୍ପନ୍ସଟା ହେବ। ବଟ୍ ଆପଣମାନେ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଯେତେବେଳେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ସେଇଟା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।